नमस्कार। आज अतिथि एक नुआ एपिसोड को स्वागत करुच्ची मुस्मिता। वी वॉच, वी लर्न, बट डू वी फॉलो, ये होची तांको जीवनर मोटो, जहाँ केवल परदारे देखा जाए ना, बरम बास्तव जीवन में आपणईंटी। ऑडियंस मध्यम ओडिया चलचित्र और क्षुद्र चलचित्र एक विप्लव सृष्टि करितबा क्रांतिकारी निर्देशक लेखक एवं जहाँ निर्देशना को देखापर लोके कहती गोल्डेन डेज आर कमिंग। तांको मतरे देह भितरटा रुंधि हो जाउथो किंतु कलम ताकु उतारी पारु नथिबो, हेले सिने कानभास रे दर्शकंक आगरे से ताकु उतारी दैछंती। आम सहित अछंती ओडिया चलचित्र निर्देशक सिद्धार्थ गौतम, आउ जणे अतिथि दीपान्वित, अति जणाशुणा चेहरा इंजीनियरिंग यात्रारु थिएटर, पुणी केतेबेले हे फगुणरु चरित्र जाए तांको नीरवता, जणे सफल अभिनेता जे कोनोसी चरित्र को दर्शकों आगरे स्पष्ट भावे प्रतिपादन करिपारुथबा यंग सेंसेशन। आमर आउ जणे अतिथि होचंती व्यासे सुणुच फिल्मर राइटर सुमित पंडा, चलंतु स्वागत करिबा। आपण तीन जणंकु आपण समस्तंकु हम कार्यक्रम को स्वागत। धन्यवाद। दीपानंद को सहित तो पूर्व भी देखा हेतला एडियो गोदा टाइम रे से आसीथले आम सेट को, तबे मु या भी दर्शकों को कहि रखबा को चाहू जे तीन जण एडियो गोदा रो भी गोटे गोटे पार्ट, तो प्रथम तो सही आरंभ करवा कि सफलता केते अच्छी केते सफलता पाइले आउ लोकंकर तांकर रेस्पोंस तांकर रेस्पोंटा को केमिति ग्रहण करले। प्रथम कथा होची आडियो गोडा जो आम तैयारी करथलु, आम जो डायरेक्टर अमर्त्य भट्टाचार्य तांकर जो पुराणा अलग फिल्म गुड़ा थिला ताठु एटा भिन्न थिला, एथिरे कमर्शियल टच थिला, तो गोटे माने माने आर्ट एंड कमर्सियल गोटे मिक्सअप इे आम तैयारी कर फास्ट आम टार्गेट था आम या थिएटर केमी अधिक लोक पहुँचवा समहाओ। आम जितेबले फिल्मटा आम रिलीज है आम मैंने कम्प्लीटली आम मैंने निजे निजे एज ए क्रू मेम्बर आम मैंने निजे निजे रेस्पनसबिलिटी नहीं आम यहीटा विश्वास सहित आम कहलु चलो सोशियाल मीडिया हो बाहर हो ऑनलाइन ऑफलाइन आम केमिति करके जिनसटा को मेसेजटा को जे फिल्मटा गोटे ओडिया गोटे अनकनभेन्सनाल फिल्मटे आसी प्लीज आसिक थिएटर देखते से मेसेजटा आम केमी अधिक रु अधिक लोक मैं पहुँचेबू से आम ट्राए करूँ एंड समहाउ इट इज रनिंग फोर्थ विक इन ओडिशा जोटा कि गोटे बहुत बड़ जिनस गोटे बहुत बड़ आचिवमेंट। तेज बैसे शुणुच हूँ नेक्स्ट सेप्टेम्बर 25 रे रिलीज हो जे, तो निर्देशक को मोर प्रथम प्रश्न रही निर्देशक दर्शकों को कौन देखा चाहते व्यासे शुणुच जदि आम कह गोटे कमेन्ट्री सोशियाल कमेन्ट्री एंड जी मोर पुराणा भी शॉर्ट फिल्म भी होती मोस्टली मुझे सोशियाल ड्रामाटा को फॉलो करे एंड व्यासे शुणुच एटा आज जो ओडिया भाषा मानते आम जो ओडिया भाषार पायनियर जो आम भाबू फादर से होती व्यासकवि फकीरमोहन सेनापति, तो वर्तमान ओडिया भाषार एमती अवस्था देखिए माने एमती अवस्था माने कौन आज ओडिया भाषाटा लोक माने दैनंदिन जीवन रे भी ओडिया भाषाटा को सेतिकी माने व्यवहार करूना जो नित्य जीवन से करपर ओडिया लोक आजिकल ओडिया भाषा ओडिया निजक ओडिया परिचय देवाई भी बाहर बाहर जगार से माने कोटना कोटि टिके से माने माने हेसिटेट करूचंती से जिनस को तो ता उपरे गोटे आजिका समय रे माने ओडिया आजिका समय रे जणे लोक जे कि जणे कि केही भी जे कि आजिका समय रे भी ओडिया भाषा को बंचे रखे को चेष्टा करची थ्रू आर्ट एंड लिटरेचर सी आज जाय कि प्रथम थर पई चाहू जी कहा को प्रश्नटा पचारे आज काहे कि ओडिया भाषा रे ए अवस्था आज कहीं गोटे ओडिया लोकर ओडियात्वर ये अवस्था तो क्या पचार से धरी पायनियर को पायनियर मान व्यासकवि फकीरमोहन सेनापति। अच्छा से तो दीपान्वित पाखक आसवि पूरा टीजर रे आपण ही देखा जाऊँगी व्यासकवि फकीरमोहन आपण चरित्र को प्रथम कहतु कि कौन आप चरित्रटा से पूरा सिनेमारे भी आम दुईज ही अच्छा जमीक सुमित भाई लिखी स्क्रिप्ट जमीती भाई कहले से सोशियाल कमेन्ट्री आउ ये क्यारेक्टरटा है गोटे से मेटाफर जोटा कि जी भी सोसाइटी आमर अच्छी तार आर्ट कला और संस्कृति पर किसी भी अवदान तार किसी भी कंट्रीब्यूशन से जी भी होता से क्यारेक्टर भितर निजी खोजी पाइब आेस को गोटे मिस्ट्री अच्छी गोटे रिभिल करवा कथा नुहे कि से क्यारेक्टरटा एक्चुअली कौन बट एनी ओन जी भी देख तहार किसी कला और संस्कृति पचे किसी ना कि अवदान अच्छी
से क्यारेक्टर सहित निजक निहाती भाव खोजिप तेज रईटर पाखक भी जा कौन पे ये फिल्म को अपन केबेठु लिखिबा स्टार्ट करले माने कौन भाबी के लिखिबा आरंभ करले ना ये जो कांसेप्ट आ बोध है जो भुवनेश्वर ट्रैफिक जोगो ही वो आस्तिला काम से हमर नालको छक पाखरे हमर फकीर मोहन कर स्टैचू अछि अच्छा जोटी के हमें बहुत हमर जो माने साहित्य रो जो माने अछंती रथी महारथी महापुरुष माने अछंती ताको त हम सेठी रखी चंती हेले ताको केते सम्मान हम देई पारचंती तार तो आम के हिसाब रखि ना मु दिन से ठिया होता समय किसी समय तक सहित एमती आखि कंटाक्ट भितर ही परवर्ती समय जोबले घरे पहुँची आ कि समय पर मत एम लगे कि ओडिया साहित्य प्रति आम मानकर वर्तमान जो युवपीढ़ी अवदान के आम कहीं से जिनसटा से प्रायोरीटी नदी यदि आम यदि से लोकों पाखे पहुँचे पार आम निज भाषा प्रति गर्व करें कहानीटार सृष्टि होता ये कहानी लिखा समय ही मो आगरे दीज ही मु फिक्स करदे कि ना यही मैंने मैं मो जो चिंताधारा को छवि आकार देखे पारे से दीज मो साइड बस आरंभ रु मैंने कहानी लिख कहानी सरला प्रथम कल बोधे सिद्धार्थ गौतम पाक जा भाई मु करिछि गोटे करिवा जिनस तापर यही जो मोर चिंताधारा को ताको गोटे एते सुंदर भाव रे लोकों पाखर पहुँचेबा आ लोकों रेस्पन्स जहाँ भी आगु को आसीबो आ जहाँ भी आसीछि तार संपूर्ण श्रेय दि जन बसछन्ति आ ता सहित हमर टीम भी जो मैंने अछन्ति फिल्म जो तैयारी करूँ कि को भी फिल्म जो तैयारी हुए नॉर्मली कहते डायरेक्टर राइटर आउ जे लीड करूँ तांको बिना कॉम्बिनेशन रे फिल्म टा हो पारे तो सहीटा आप कौन कि दीज को ही भाभी प्रथम मैंने कहानी रु भाभी कि ना मत सिद्धार्थ गौतम ही दरकार डायरेक्शन कि कारण सी मोर देन 60 प्लस कंटेन्ट विभिन्न प्रकार मैं वर्सेटाइल डायरेक्टर डायरेक्शन कहींपर सब जनर से छुई सारी यहीटा गोटे एमती जोटि की एक्सपेरिमेंट करा पड़ो टे गोटे टैलेंट भी चैलेंज दीपान्वित चॉइस मैंने चूजा केमी कले कौन मैंने वाय दीपान्वित दीपान्वित आम सिद्धार्थ सहित कथा भी फाइनाल जिनस गलु कि सहित संपर्क मोर बहुत पुराणा दीपान्वित सहित कॉलेज कारण कि हमें गोटे कॉलेज रो अच्छा गोटे कॉलेज हाँ बिल्कुल बिल्कुल इटा मेंशन करिया दरकार थिला से निखुण भावटा अच्छी जोटा कि से फुटे पारे बोले हमें भाभी कहे गोटे जिन एक्टर और डायरेक्टर भितर गोटे कम्फर्ट लेवल रहा दरकार आ स्क्रिप्ट देखला बेले मैंने प्राक्टिकली देखा देखिए गोटे रात सारे कारण बहुत गुड़ा टेक्निकल जिन रोचे फाइनेंशियल जिन इनवल्व रोच तो कम्फर्ट लेवल रे मुझे जानी दीपान्वित सहित मुझे बहुत कम्फर्टेबल मैंने जेहे तुम्हें कम कर जानी ए टू जेड मानते दीपान्वित मुझे वेरिएशन देखी हार्डली किए ये देखी थे जो प्रकार से कमेडी रू आरंभ कर पूरा सीरीयस क्यारेक्टर पर्यटन से बहुत रिलीज भी पार्नी बहुत जिन बहुत सारा कर तो मैंने मेनली हमें यूट्यूब रे बहुत गुड़ा कंटेंट करते समय तो मुझे जानी तो आ गोटे डायलॉग रे दीपन चार्टा वेरिएशन दे पारे तो सहीटा मोप इजी हो गला गोटे राति काम सारे मोप फिजिबल किए ये एंड सेकेंडली गोटे भल एक्टर दरकार कि बहुत इजी मानते गोटे एक्टर भल 50% काम सरी जाए एंड हि इज द वन आपंकर दमन मूवी आसूँ जस्ट रेडियो गोदार गला एवं आपंकर बैसे शुणुज भी आसूँ कौन पाई ए लाइन रो मूवी गुड़ा को कौन पाई माने जेते बेले मोर जेते बेले कहउचंती कि ओडिसा रे कि कंटेंट नाही ओडिया इंडस्ट्री रे कंटेंट नाही कि कंटेंट के कमी कमी आसुचे आपनकर ए जो गोटे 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 मूवी जोटा आमे माने देखुचु समस्त तो डायरेक्टर आ राइटर को देखि परिबेनी जे आपन रिप्रेजेंट करउचंती सेई जिंस को एटा से मानकर मुह बंद करिबा रे गोटे काम आसीबो बोलियो आपन भाबुचंते मुह बंद करवाटा जिते इम्पोर्टेन्ट नुहे आई थिंक ये भाया कंटेंट किसी आसे जो मैंने कहीपार ना मुह खोलने गोटे जरिया हो पाए प्रेरणा जो हाँ मानते बहुत सारा न्यू एज फिल्म मेकर मैंने आस गए भयस मिलूनी किसी गोटे प्लाटफर्म मिलूनी
ହୁଏତ ମୁଁ ବହୁତ ଥ୍ୟାଙ୍କ ୟୁ କହିବି ଆମର ମ୍ୟୁଜିକ୍କୁ ଯେଉଁମାନେ ଗୋଟେ ପ୍ଲାଟଫର୍ମ ଦେଲେ ତ ଏମିତି କିଛି କଣ୍ଟେଣ୍ଟ ଓରିଏଣ୍ଟେଡ଼୍ ଫିଲ୍ମ ଆସିଲେ ହିଁ ଗୋଟେ ନ୍ୟୁ ଫିଲ୍ମ ମେକର୍ ଯିଏ ଗୋଟେ ନୂଆ ସର୍ଟ ଫିଲ୍ମଟେ କରିବାକୁ ବାହାରିବ ଆଗାମୀ ଦିନରେ ସେ ଗୋଟେ ଭଲ ଫିଚର୍ ଫିଲ୍ମ କରିପାରିବ ଆଉ ବାକି ରହିଲା ମୁଁ କ'ଣ ପାଇଁ ଏମିତି ଫିଲ୍ମ ଚୁଜ୍ କରୁଛି ଆଇ ଥିଙ୍କ ମୁଁ ସେତିକି ଫର୍ଚ୍ୟୁନେଟ୍ ଏନଫ୍ କି ଏମିତି ସବୁ ମେକର୍ମାନଙ୍କ ସଂସ୍ପର୍ଶରେ ମୁଁ ଆସିଛି ଆଉ ବହୁତ ସାରା ଜିନିଷ ବାଛି ବାଛି ବି କରିବାକୁ ପଡ଼େ ଏମିତି ନୁହେଁ କେବଳ ଏଇଭଳିଆ ସ୍କ୍ରିପ୍ଟ ବି ଆସୁଛି ବହୁତ ସାରା ଜିନିଷ ବାଛିବାକୁ ପଡ଼ୁଛି ତା ଭିତରେ ବହୁତ ଲକି ମାନେ କି ଯେମିତି ଭାଇମାନେ ହେଲେ କି ଦମନ ହେଲା କି ଆଡ଼ିଓ ଗଜାର ହେଲା କିଛି ନା କିଛି ଡିଫରେଣ୍ଟ ଅଛି ସବୁ ଫିଲ୍ମରେ ଆଉ ସେ ଫିଲ୍ମରେ ଡିଫରେଣ୍ଟ ସହିତ ସେ କ୍ୟାରେକ୍ଟରରେ ବି କିଛି ଗୋଟେ କିଛି ଡିଫରେଣ୍ଟ ଥାଏ ତା'ର ନିଜର କିଛି ଗୋଟେ ୱାର୍ଲଡ ଥାଏ କିଛି ଗୋଟେ କହିବାକୁ ସୁଯୋଗ ମିଳେ କାହିଁକିନା ବହୁତ ସାରା ସମୟରେ ଏମିତି ବି କାମ ଆସେ ଏମିତି ବି କ୍ୟାରେକ୍ଟର ଆସେ ତା'ର କିଛି ନିଜସ୍ୱ ନଥାଏ ମାନେ ଜଷ୍ଟ ବିକଜ୍ ସେ ସ୍କ୍ରିନ୍ରେ ଅଛି କିନ୍ତୁ ସେମିତି କାମ କରିକି କିଛି ଲାଭ ନାହିଁ ତ ଆମ ଫର୍ଚ୍ୟୁନେଟ୍ ଏନଫ୍ କି ଏମିତି ସ୍କ୍ରିପ୍ଟ ମୋ ପାଖକୁ ଆସୁଛି ଆଣ୍ଡ ମୁଁ ଗୋଟେ ଏହାର ଗୋଟେ ପାର୍ଟ ହେଇପାରିଛି ଗୋଟେ ଛୋଟ ଷ୍ଟୋରିକୁ ମୁଁ ଯେତିକି ଏକ୍ସପିରିଏନ୍ସରୁ କହୁଛି ଗୋଟେ ଛୋଟ ଷ୍ଟୋରିକୁ ବି ବଡ଼ ଷ୍ଟୋରିରେ କନ୍ଭର୍ଟ କରିହେବ ବଟ୍ ହଁ ଆମକୁ ଛୋଟ କାରଣ କିଛି ଜିନିଷ ଅଛି ମୁଁ ବିଲିଭ୍ କରେ କିଛି ଜିନିଷ ଅଛି ଯେଉଁଟାକି ସର୍ଟ ହିଁ ଭଲ ଲାଗେ ଛୋଟରେ ହିଁ ଭଲ ଲାଗେ ଯେମିତି ଆଡ୍ ଫିଲ୍ମସ୍ ଆପଣ ଦେଖୁଛନ୍ତି 30 seconds ଆମେ ବହୁତ କିଛି ଜିନିଷ ଟ୍ରାଏ କରୁଛନ୍ତି ଦ୍ୟାଟ୍ ଇଜ୍ ମୋର୍ ଚ୍ୟାଲେଞ୍ଜିଂ ଆକ୍ଚୁଆଲି ତ ଆମେ ସେଥିରେ ବର୍ତ୍ତମାନ ଏଇଟା ଗୋଟେ ଥିଲା ଯାହା ବି ଥିଲା ଫିଲ୍ମରେ ଯାହା ବି ଅଛି ଏଇଟା ଗୋଟେ ଇଟ୍ସ ଲାଇକ୍ ଏ ଷ୍ଟେଟମେଣ୍ଟ ଆମେ ଗୋଟେ ଷ୍ଟେଟମେଣ୍ଟ ଦେଉଛୁ ଗୋଟେ ମେସେଜ୍ ନାହିଁ ଏମିତି ଫିଲ୍ମ ସାରା ବହୁତ ଗୁଡ଼ା ମେସେଜ୍ ପାଇପାରେ ବଟ୍ ଇଟ୍ସ ଏ ଷ୍ଟେଟମେଣ୍ଟ ଆପଣ ଏଟ୍ ଦ ଏଣ୍ଡ ଅଫ୍ ଦ ଡେ ଗୋଟେ ଥିମ୍ ପାଇବେ ତ ଏଇଟା ଛୋଟ ଆକାରରେ ଦେଲେ ନା ଆଜିକାଲି ମାନେ ମେନ୍ ହେଉଛି ମୁଁ ଚାହୁଁଥିଲି ଜିନିଷଟା ମାନେ ୱେଲ୍ ଆକ୍ସେସ୍ଡ ହେଉ ଲୋକଙ୍କ ପାଖରେ ଏମିତି ନୁହଁ ଯେ କେଉଁଠି କେଉଁ ପ୍ଲାଟଫର୍ମକୁ ପଇସା ଦେଇକରି ସେ ଯାଇକରି ତା ପାଇଁ ଅଲଗା ମାଧ୍ୟମ ଅଛି ବଟ୍ ଶୀଘ୍ର ଆକ୍ସେସ୍ ହେବା ପାଇଁ ମୁଁ ଚାହୁଁଥିଲି ଜିନିଷଟା ଏଇ ମେସେଜ୍ଟା ଯାହା ବି ଷ୍ଟେଟମେଣ୍ଟ ଅଛି ଲୋକଙ୍କ ହାତ ପାହାନ୍ତାରେ ରହୁ ତାକି ଗୋଟେ ଆଇଡ଼ିଆଟା ଆସୁ ଯେ ହଁ ଆକ୍ଚୁଆଲି ଏମିତି ହେଉଛି ସେମାନେ କନେକ୍ଟ କରୁଛନ୍ତି ଦେନ୍ ଆମେ ତାକୁ ବଡ଼ କରିକି କେବେ ତାକୁ ଇଫ୍ ଥିଙ୍ଗସ୍ ଗୋ ୱେଲ୍ ଦେନ୍ ଆମେ ସେ ଜିନିଷଟାକୁ ବଡ଼ କରିକି କେବେ ଇଏ କରିପାରିବା ବ୍ୟାସକବି ଫକୀରମୋହନଙ୍କୁ ଆମେ ସେଥିପାଇଁ ଜାଣୁ ଯେତେବେଳେ ଓଡ଼ିଆ ସଂସ୍କୃତି କଳା ସଂସ୍କୃତିର ବୁଡ଼ିବାକୁ ଯାଉଥିଲା ସିଏ ଗୋଟେ ତାର ପୃଷ୍ଠପୋଷକ କରିଥିଲେ ତାର ଗୋଟେ ପ୍ରତିନିଧିତ୍ୱ କରିଥିଲେ ସେଥିପାଇଁ ଆପଣ ବ୍ୟାସକବିଙ୍କୁ ବାଛିଲେ ନା ଯେଉଁଟା ଆପଣ ଏଇନା ପୂର୍ବରୁ କହିଲେ କି ଜଷ୍ଟ ଆପଣ ଦେଖିଲେ ସେ ଜିନିଷଟା ପ୍ରାକ୍ଟିକାଲି ଆପଣଙ୍କ ସହିତ ହେଲା ତା ସେଥିପାଇଁ ମୁଣ୍ଡରେ ତା ଭିତରେ ବି ବହୁତ ମେସେଜ୍ ଅଛି କାହିଁକିନା ଓଡ଼ିଆରେ ତ ବହୁତ ଲୋକଙ୍କର ଅବଦାନ ଅଛି କିନ୍ତୁ ବ୍ୟାସକବିଙ୍କ ସେଇ କାନ୍ଥରେ ବି ବହୁତ ଜଣଙ୍କର ଅଛି ଆଚ୍ଛା ଆଚ୍ଛା ଗୋପବନ୍ଧୁ ଏମାନେ ବି ଅଛନ୍ତି ତ ତା ଭିତରେ ବି ସେଇ ଯୋଉ ଜିନିଷଟା ସେଇଟା ବାଛିବା ବି ଗୋଟେ କଳା ଏଇ ଯୋଉ କ୍ୟାରେକ୍ଟର ଯିଏ ଆମର ପ୍ଲେ କରୁଛନ୍ତି ଦୀପନି ଯୋଉଟା କରିଛନ୍ତି ବି ସିଏ ତା ଭିତରେ ବି ଏମିତି ଯୋଉ ରାତିରେ ଆମେ ଦେଖାଉଛୁ ଜିନିଷଟା ଯୋଉଟା ଡାଇରେକ୍ଟର ଦେଖାଉଛନ୍ତି ଯୋଉ ଜିନିଷଟା ସେଇଟା ସେଇ ରାତିର ଘଟଣା ମାନେ ତା ପୂର୍ବରୁ ବି ଏମିତି ହେଇଥାଇପାରେ ସେ ଦିନେ ରାଧାନାଥ ରାୟଙ୍କ ପାଖରେ ବସିକି କିଛି ଗପିଛି ସିଏ ବି ଗୋପବନ୍ଧୁଙ୍କ ପାଖରେ ବସିକି କିଛି ଗପିଛି ଆଉ କେଉଁଠି ବସିକି ବି ଗପିଥାଉ ତ ଆମେ ସବୁ ଜିନିଷ ତ ମୁଁ ଦେଖେଇ ପାରୁନି ଆଜ୍ ଏ ମେଟାଫର ଫକୀରମୋହନ ଗୋଟେ ଜିନିଷ ରହୁଛି ଯେ ବ୍ୟାସେ କାହିଁ ଫକୀରମୋହନ ସେନାପତି କାହିଁକି କାରଣ ଫକୀରମୋହନ ସେନାପତି ଆଜିକା ଟାଇମ୍ରେ ବି ରେଲେଭେଣ୍ଟ କେମିତି 6 ମାଣ 8 ଗୁଣ୍ଠ ଲେଖିଥିଲେ 1800 ସେଇ ଟାଇମ୍ରେ ଲେଖିଥିଲେ ସେଇଟା କ'ଣ ଥିଲା ଲାଇକ୍ ସୋସିଆଲ୍ ଡିଫରେନ୍ସ ଉପରେ ଥିଲା ଧନୀ ଗରିବ ମାନେ ଆଜି ବି ସେଇଟା ଇଣ୍ଡିଆର ବହୁତ ଜାଗାରେ ସେଇଟା ରେଲିଭାଣ୍ଟ ରେବତୀ ଆଜି ମାନେ ମେସେଜ୍ ଦିଆହେଉଛି ବେଟି ପଢ଼ାଓ ବେଟି ବଚାଓ ଓଡ଼ିଶାରେ ସେ ଜିନିଷ ୱିଦାଉଟ୍ ଏନି ରେଫରେନ୍ସ ଯେଉଁଟାକି ତାଙ୍କ ସେ ଯେଉଁ ଲେଖୁଥିଲେ ତା'ର କୌଣସି ଦୃଷ୍ଟାନ୍ତ ନଥିଲା ଆଗରୁ କମ୍ପ୍ଲିଟଲି ନୂଆ ଥିଲା ସେ ଜିନିଷ ତ ସେ ଜିନିଷଟା ମାନେ ତ ଅବଭିଅସ୍ଲି ମାନେ ଆଜିକା ସମୟରେ ମାନେ ମୋତେ ଲାଗେ ମାନେ ମୁଁ ଫିଲ୍ କରେ ଫକୀରମୋହନ ସେନାପତି ଇଜ୍ ଷ୍ଟିଲ୍ ରେଲିଭାଣ୍ଟ ଆଜିକା ସମୟରେ ତ ଆଜିକା ଟାଇମ୍ରେ ଯେତେବେଳେ ପ୍ରୋବ୍ଲେମ୍ଟା ଆସିଛି ସେ କହିବ କାହାକୁ ମୁଁ ଖୋଲିବି ତ ସେଠି ସେ କହୁଛି ସେଇଟା ରିଜନ୍ ନମ୍ବର ୱାନ୍ 2 ଯେତେବେଳେ ଭାଷା ସେତେବେଳେ ମାନେ ଫକୀରମୋହନ ଯେତେବେଳେ ଆମର ବାଲେଶ୍ୱରରେ ସେତେବେଳେ ଶିକ୍ଷକତା କରୁଥିଲେ ଦେଖୁଥିଲେ ଧୀରେ ଧୀରେ ଓଡ଼ିଆ ପିଲାଙ୍କୁ ବେଙ୍ଗଲୀ ଲିଟରେଚର୍ ପଢ଼ା ମାନେ ଅଲଗା ଅଲଗା ଲାଙ୍ଗୁଏଜ୍ରେ ଲିଟରେଚର୍ ପଢ଼ା ହେଉଥିଲା ସେହି ସମୟରେ ସେ ଓଡ଼ିଆ ଭାଷାଟା ନ ବୁଡ଼ିଯାଉ ବୋଲି ସେ ଆମର ସାମାଜିକ ମାନେ ଆମର ଇତିହାସ ଭୂଗୋଳ ଅଙ୍କ ମାନେ ଗଣିତ ସବୁ ପ୍ରକାର ବହିକୁ ଆଣିକି ସେ ଓଡ଼ିଆରେ ଅନୁବାଦ କରିକି ମାନେ ବଙ୍ଗ ଯାଉଥିଲେ ପଶ୍ଚିମବଙ୍ଗ ଯାଉଥିଲେ ସେଠି ଛାପିକିରି ଆଣିକିରି ଏଠି ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ ତ ବର୍ତ୍ତମାନ ସେହି ଅବସ୍ଥାରେ ପୁଣି ପଳେଇ ଆସେ କହିବ କାହାକୁ ସେଇ ପାଇନିୟର ଫକୀରମୋହନ ସେନାପତି ତାପରେ ସିଏ ଯେତେବେଳେ ମୋତେ ଆଣିକି ସେ ଷ୍ଟୋରିଟା ଯେତେବେଳେ କହୁଛନ୍ତି ସୁମିତ ଯେତେବେଳେ କହିଲେ ପ୍ରଥମ ଜିନିଷ ୱାଇ ଆଇ ୱାଜ୍ ଏକ୍ସାଇଟେଡ଼୍ କାରଣ ମୁଁ ବାଲେଶ୍ୱରରୁ ବହୁତ ସାରା କନେକ୍ସନ୍ ଅଛି ତ ଯେହେତୁ ମୁଁ ବାଲେଶ୍ୱରରୁ ଆମ ପାଇଁ ଫକୀରମୋହନ ସେନାପତି ମୋର ଗୁଜବମ୍ସ ଆସୁଛି
ଆମ ପାଇଁ ଫକୀର ମୋହନ ସେନାପତି ଯେ ହିରୋ ହି ଇଜ୍ ଏ ସ୍ମାର୍ଟ ମ୍ୟାନ୍ ଓଡ଼ିଶାରେ ଆମେ ସମସ୍ତେ ଛୁଆ ଦେଲୁ ଚାହେ ରେବତୀ ହଉ ପେଟେଣ୍ଟ ମେଡିସିନ ମାମୁ ଲଛମା ଛମାଣ ଆଠ ଗୁଣ ସବୁ ଏଇଟା ଶୁଣି ଶୁଣିକି ନା ବଡ଼ ହେଇଛି ପେଟେଣ୍ଟ ମେଡିସିନ ଆଜି ବି ରହିଲି ଏବେ ବି ଆପଣଙ୍କୁ ଲାଗେନି ଯେ ଯଦି ଏଇଟା ଆପଣ ୟୁଟ୍ୟୁବରେ ନ କରିକି ଯେମିତି ଆପଣ କହିଲେ କମର୍ସିଆଲ କରିବେ ତାକୁ ରିକ୍ରିଏଟିଂ ହିଷ୍ଟ୍ରି ରି ରାଇଟିଂ ହିଷ୍ଟ୍ରି ଯଦି ସେଇ ହିସାବରେ ଆମେ କମର୍ସିଆଲ କରିବା ଲୋକ ଏବେ ଦେଖିବେନି ନିଶ୍ଚୟ ଦେଖିବେ କିନ୍ତୁ ଜିନିଷଟା ହେଉଛି ଆଜିକା ଟାଇମ୍ରେ ସେତିକି ମାନେ ଦେଖନ୍ତୁ ପ୍ରୋବ୍ଲେମ୍ ହେଉଛି ଆମେ ପ୍ରଥମ କଥା ଯେ ମହାପୁରୁଷମାନଙ୍କ କଥା ଆସୁଛି ସେତେବେଳେ ଆମେ କହୁଛେ ବାୟୋପିକ୍ କଥା ଫକୀରମୋହନ ସେନାପତିଙ୍କ ବାୟୋପିକ୍ ମାନେ ଛୋଟ କଥା ନୁହଁ ହି ଇଜ୍ ଲାଇଫ୍ ଇଜ୍ ଫୁଲ୍ ଅଫ୍ ଇଭେଣ୍ଟସ୍ ଆରମ୍ଭରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ହିଜ୍ ଲାଇଫ୍ ଇଜ୍ ଫୁଲ୍ ଅଫ୍ ଇଭେଣ୍ଟସ୍ ଆଣ୍ଡ ବହୁତ ଗୁଡ଼ା ସାହସିକତାର କାମ ସେଥିରେ ଅଛି ବର୍ତ୍ତମାନ ଆମେ ଯଦି ଛୋଟ ଆକାରରେ ଜିନିଷଟା କରୁଛୁ ଆଜିକା ଟାଇମ୍ରେ କେମିତି ଫକୀରମୋହନ ବଞ୍ଚିକି ଅଛନ୍ତି ଆଜିକା ଟାଇମ୍ରେ ହାଉ ୱି କ୍ୟାନ୍ ମେକ୍ ଫକୀରମୋହନ ରିଲିଭେଣ୍ଟ ଇନ୍ ଟୁଡେଜ୍ ଟାଇମ୍ ସେଇଟା ଆମେ ଟ୍ରାଏ କରିବା ଯଦି ତ ଆମେ ସେଇ ଜିନିଷ ହିଁ ଟ୍ରାଏ କରୁ ଯେତେବେଳେ ଇଏ ମୋତେ ଷ୍ଟୋରିଟା ଶୁଣେଇଲେ ମୁଁ କହିଲି ଭାଇ ବାୟୋପିକ୍ ନୁହଁ ତ ନା ବାୟୋପିକ୍ ନୁହଁ ଆଜିକା ଟାଇମ୍ ମୁଁ ଜଷ୍ଟ ସେଇ କଥା କହିଥାନ୍ତି ମାନେ ବାୟୋପିକ୍ ଆଉ ରିମେକ୍ର ଟାଇମ୍ରେ ଆପଣ ଗୋଟେ ଗୋଟେ ନୂଆ କନସେପ୍ଟ ଆଣିଛନ୍ତି ବାର୍ତ୍ତାଟା ଓଡ଼ିଶାର ପ୍ରତି ଘରରେ ପହଞ୍ଚିବା ଦରକାର ଆମର ମୁଖ୍ୟ ଲକ୍ଷ୍ୟ ସେଇଟା ରହିବା ଦରକାର କି ଏଇ ଯେଉଁ ଆମେ ଯେଉଁ ସିନେମାଟା ଯେଉଁ ଦେଖାଉଛୁ ସେ ସିନେମାର ଯେଉଁ ଅନ୍ତଃସ୍ୱର ଯେଉଁଟା ଅଛି ସେଇଟା ପ୍ରତି ଓଡ଼ିଆର ପ୍ରତି ଘରେ ପହଞ୍ଚିବା ଦରକାର ସେଇଟା ହେଲେ ଆମ ଓଡ଼ିଆ ପଣର ଗ୍ରାଫ୍ଟା କେଉଁଠି ଉପରକୁ ଉଠିଯିବ ଆମେ ଜାଣିପାରିବିନି ଲୋକ ଗର୍ବିତ ନିଜକୁ ଗର୍ବିତ ଅନୁଭବ କରିବେ ଯେ ହଁ ରେ ଭାଇ ଏଇ ଜିନିଷଟା ଆକ୍ଚୁଆଲି ମାନେ କନେକ୍ଟ କରିବ ଜିନିଷଟା ସହିତ ପ୍ରଡ୍ୟୁସରଙ୍କର ବି ଦରକାର ଯେ କି ଆମ ଉପରେ ଭରସା ରଖିକି ଏ ସ୍କ୍ରିପ୍ଟକୁ ଉପରେ ଭରସା ରଖିକି ଆମକୁ ଆଗକୁ ଦୁଇପାଦ ଆଗକୁ ବଢିବା ପାଇଁ ବ୍ୟାକ୍ ସପୋର୍ଟ ଦରକାର ଯେଉଁଟା କି ଆମ ଫିଲ୍ମରେ ସୋମେଶ ମହାପାତ୍ର ଆଉ ଆଶୁତୋଷ ପଣ୍ଡା ମିଶିକି ସପୋର୍ଟ କରିଛନ୍ତି ସୋ ଦ୍ୟାଟ୍ କି ଆଜି ଆମେ ଆଉଟପୁଟଟା ପାଇପାରୁଛେ ଆପଣ ଫିଲ୍ମରେ ଗୋଟେ ସୁନ୍ଦର ଗୀତ ବି ଅଛି ଜୁନ 11 ତାରିଖରେ ଆମେ ଗୋଟେ ଇଭେଣ୍ଟ କରିଥିଲୁ ମାନେ ଭୁବନେଶ୍ୱରରେ ତା ନାଁ ଥିଲା କଳ୍ପନାର କୋଲାଜ ଯେଉଁଥିରେ କି ବ୍ୟାସେ ଶୁଣୁଛ ସହିତ ଆଉ ପାଞ୍ଚଟି ସର୍ଟ ଫିଲ୍ମ ଫାର୍ଷ୍ଟ ଟାଇମ୍ ପାଇଁ ରିଲିଜ୍ ହେଉଥିଲା ଗୋଟେ ଅଡିଟୋରିୟମ୍ରେ ଇଟ୍ ୱାଜ୍ ଫୁଲ୍ ଅଫ୍ ଲାଇକ୍ 270 ପିପୁଲ୍ 270 ଲୋକ ଆସିକିରି 100 ଟଙ୍କା ଲେଖାଏଁ ଟିକେଟ୍ ଦେଇକିରି ସମସ୍ତେ ଆସିକି ଫିଲ୍ମ ଦେଖିଥିଲେ ତିନି ଦିନ ରାତିରେ ଆମର ବୁକିଂ ଫୁଲ୍ ହେଇଯାଇଥିଲା ତ ଯେଉଁଦିନ ଇଭେଣ୍ଟ ସେଦିନ ପାଇଁ ଟିକେଟ୍ ହିଁ ନଥିଲା ତ ଫୋନ୍ କରି ଲୋକ କହୁଥାନ୍ତି ତାପରେ 100-200 କଲ୍ ଏମିତି ପାଇଛୁ ଭାଇରେ ଆମେ ଦେଖିବାକୁ ଚାହୁଁଛୁ ମୁଁ କେମିତି କ'ଣ କରିବି ତ ବହୁତ ଜଣ ଆସିକିରି ଲାଇକ୍ ଫ୍ଲୋର୍ରେ ବସିକି ଆମେ ଦେଖିପାରିବା କରେ ତ ବହୁତ ମାନେ ସେଠୁ ଏତେ ଆମକୁ ଏନକରେଜମେଣ୍ଟ ମିଳିଥିଲା ଯେ ହଁ ଗୋଟେ ସର୍ଟ ଫିଲ୍ମ ଗୋଟେ ଅଲଗା ପ୍ଲାଟଫର୍ମ ଟାଇପ୍ ଆପଣଙ୍କୁ ସେଇ ଜିନିଷଟା ମିଳୁଛି ସେଇ ରେସ୍ପଣ୍ଡଟା ଲୋକଙ୍କ ଠାରୁ ମିଳୁଛି ବହୁତ ଷ୍ଟ୍ରଙ୍ଗଲି ମିଳୁଛି ଯେମିତି କି ରେଡିଓ ଗୋଦା ଟାଇମ୍ରେ ବି ଆମେ କଥା ହଉଥିଲେ ଆଉ ଏବେକାର ବି ଆଣ୍ଡ ସେଇ ଇଭେଣ୍ଟଟା ଆମକୁ ଫୋର୍ସ ମାନେ ଆମକୁ ସେଇଟା ମାନେ ପ୍ରୁଫ୍ କରାଇଦେଲା ଯେ ରେଡିଓ ଗୋଦା ଟାଇମ୍ରେ ବି ଆମେ ଏଇ ଜିନିଷଟା କ୍ରିଏଟ୍ କରିପାରିବା ଲୋକଙ୍କ ପାଖରେ ହାଇପ୍ଟା କ୍ରିଏଟ୍ କରିକି ଲୋକ ଆକ୍ଚୁଆଲି ଲୋକ ଅଛନ୍ତି ଇଣ୍ଟରେଷ୍ଟେଡ୍ ଅଛନ୍ତି ଲୋକ ବି ଇଣ୍ଟେଲିଜେଣ୍ଟ ହେଇଗଲେଣି ଲୋକ ଏକ୍ଜାକ୍ଟଲି ସେଇ କମର୍ସିଆଲ ସେଇ ଟେକ୍ ଫର୍ ଗ୍ରାଣ୍ଟେଡ୍ ନବା କଥା ନୁହେଁ ଏକ୍ଜାକ୍ଟଲି ସେମାନେ ଜାଣିଛନ୍ତି ତାଙ୍କ କୋଟା ଚଏସ୍ କରିବେ ଏଇଟା ଚାଲିବ ଏଇଟା ଚାଲିବନି ଯୋ ଫର୍ମୁଲା ସବୁ ଗଲାଣି ବର୍ତ୍ତମାନ ନାହିଁ ଆଜି କଟ ଲୋକ ନୂଆ ଜିନିଷ ଆଡିଓରଡ ଫୋର୍ଥ ୱିକ୍ ରେ ଭୁବନେଶ୍ୱରରେ ଚାଲି ପାରୁନଥିଲା ଭଲ କଣ୍ଟେଣ୍ଟ ହେଲେ ଲୋକ ଆସିବେ ଦେଖିବେ ପ୍ରଶଂସା କରିବେ ଦୀପାନିତଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବି ଆପଣ ଷ୍ଟାଣ୍ଡ ଅପ୍ କରିଛନ୍ତି ୟୁଟ୍ୟୁବ୍ରେ ବି କରିଛନ୍ତି କେତେ ସାରା ୱେବ୍ ସିରିଜ୍ କରିଛନ୍ତି ଥିଏଟର୍ କରିଛନ୍ତି ସବୁଠୁ ଅଧିକ କେଉଁଠାରେ ଶିଖିବାକୁ ମିଳେ ଶିଖିବାକୁ ତ ସବୁରୁ ମିଳେ କାହିଁକିନା ନ ଶିଖିଲେ ଆଗକୁ ବଢ଼ିପାରିବାନି ଯାହା ହେଲେ ବି କିନ୍ତୁ କେଉଁଠି ନା କେଉଁଠି ଯେହେତୁ ମୁଁ ଥିଏଟର୍ରୁ ମୋର ସବୁକିଛି ଆରମ୍ଭ ତା ପ୍ରତି ଗୋଟେ ସଫ୍ଟ କର୍ଣ୍ଣର୍ ରହିଆସିଛି ତ ଏବେ ମୁଁ ଫିଲ୍ମରେ କାମ କରୁଛି ଲୋକ କିନ୍ତୁ ମାନେ ଲୋକମାନେ ଥିଏଟରରୁ ହିଁ ମୁଁ ଜାଣିଛନ୍ତି କି ମୁଁ ଥିଏଟର କରିଛି ବୋଲି ଫିଲ୍ମ କରୁଛି ତ ଥିଏଟର ପ୍ରତି କେଉଁଠି ନା କେଉଁଠି ଛୋଟ ବାୟସ୍ ମୁଁ ଯାହା ହେଲେ ବି ଥିଏଟରଟା ଟିକେ ବେଶୀ ଆକ୍ଟର୍ସ ମିଡ଼ିୟମ୍ ସେଠାରେ ଟିକେ ଆକ୍ଟରମାନଙ୍କୁ ମାନେ ଏଇଟା ଯେମିତିକି ଡିରେକ୍ଟର ଆଉ ଏଡିଟର ବହୁତ ସାରା ଜିନିଷ ଅଛି ତାଙ୍କ ଭିଜନ୍ ଅଛି ଡିରେକ୍ଟର ଚାହିଁଲେ ତୁମର ଏତିକି ଦେଖାଇ ପାରିବେ ତୁମ ହାତ ଦେଖାଇ ପାରିବେ ତୁମ କ୍ଲୋଜ୍ ଅପ୍ରେ ତୁମର ଆଙ୍ଗୁଳି ବି ଦେଖାଇ ପାରିବେ ବଟ୍ ସେଠି କ'ଣ କି ଆମର ଯଦି 300 ସିଟ୍ ପଡ଼ୁଛି ନା ତାହେଲେ 300 କ୍ୟାମେରା ଅଛି ତ ଫ୍ରଣ୍ଟ ଲୋକ ଯେଉଁ ଭିଜନ୍ରେ ଦେଖୁଛି ସେ ପଛ ଲୋକ ସେ ଭିଜନ୍ରେ ଦେଖୁନି ତାର ଗୋଟେ ଅଲଗା ଭିଜନ୍ ଅଛି ତ ତମକୁ ଫ୍ରଣ୍ଟ ଲୋକ ପାଇଁ ବି ଆକ୍ଟିଂ କରିବାକୁ ପଡ଼ିବ ଯିଏ ପୁରା ଲାଷ୍ଟ ସିଟ୍ରେ ବସି ତା ପାଇଁ ବି ଆକ୍ଟିଂ କରିବାକୁ ପଡ଼ିବ ତ ଏଇଟା ଗୋଟେ ଆକ୍ଟର୍ସ ମିଡ଼ିୟମ୍ ଥରେ ଆମେ ମଞ୍ଚ ଉପରୁ ଚଢ଼ିଗଲା ପରେ ସେଠି ଆଉ ନିର୍ଦ୍ଦେଶକଙ୍କର ଯାହା ରିହର୍ସ ହେଲେ ହେଇସାରିଥାଏ ତ ସେଠି ବଟ୍ ଏଠି କ'ଣ କଣ୍ଟିନ୍ୟୁସ୍ ପ୍ରୋସେସ୍ ଭିତରେ ଡିରେକ୍ଟର ଥାଆନ୍ତି ବାରମ୍ବାର କଟ୍ ଚାଲିଥାଏ ତ ବହୁତ ଅଲଗା ଟେକ୍ନିକାଲିଟିଜ୍ ଅଛି ଦୁଇଟାକୁ ସାଙ୍ଗରେ ନେଇ ଚାଲିବାକୁ ପଡ଼େ ସେକୁ ବି ଜାଣିବାକୁ ଚାହିଁବେ ୟଙ୍ଗ ସେନ୍ସେସନ୍ ବି ଆପଣଙ୍କୁ କୁହାଯାଉଛି କିନ୍ତୁ ଆପଣ ଚୁଜ୍ କରୁଛନ୍ତି ଏତେ ସିରିୟସ୍ ରୋଲ୍ ସବୁ ଆଉ କ'ଣ ପାଇଁ ତା ପଛର କାରଣ ହଁ ମାନେ ସେମିତି କିଛି ନାହିଁ ଯେ ମୁଁ ଏଇଟା କରିବି ବଟ�
ରାଇଟିଙ୍ଗ ଭଲ ହେଇଥିବା ଦରକାର, ସେ କ୍ୟାରେକ୍ଟର କିଛି ଗୋଟେ ଓଜନ ଥିବା ଦରକାର, ସେ କିଛି ଗୋଟେ କହିପାରୁଥିବା ଦରକାର। ଏମିତି ନୁହେଁ କି ଫର୍ ଦ ସେକ୍ ଅଫ୍ ମାନେ ଖାଲି ସ୍କ୍ରିନ୍କୁ ଆସିବା ପାଇଁ ହିରୋ ସାଙ୍ଗରେ ଆସୁଛି କି ହିରୋଇନ୍ ସାଙ୍ଗରେ ଆସୁଛି, ତ କାହିଁକିନା ସେସବୁ କନସେପ୍ଟ ଆମେ ଉପରକୁ ଉଠିବା ଦରକାର। ନହେଲେ ଯେଉଁ ଅବସ୍ଥାରେ ଏବେ ଇଣ୍ଡଷ୍ଟ୍ରି ଚାଲୁଛି ତା ଉପରେ ଆମେ ଉଠିପାରିବାନି। ଏବେ ରାଇଟିଙ୍ଗ କେଉଁ କେଉଁ ସ୍ତରରେ ପହଞ୍ଚିଲାଣି, ମାନେ ବାହାରେ ସ୍କ୍ରିପ୍ଟ ଭାଲ୍ୟୁ ଏତେ ବଢ଼ିଯାଇଛି ଏବେ, ତ ଯେମିତିକି ସ୍କ୍ରିପ୍ଟ ମୁଁ କହିଲି ନା ଭାଇ ଏତେ ଭଲ ଲେଖିଛନ୍ତି ବୋଲି ଜିନିଷଟା ଏତେ ପୋର୍ଟ୍ରେ କରିବାକୁ ଏତେ ଇଜି ହେଇଛି, ତ ସ୍କ୍ରିପ୍ଟ ଆଉ ଆକ୍ଟିଂ ଦୁଇଟା ଟାଲି କରିବାକୁ ନିହାତି ପଡ଼ିବ। ତ ସେମିତି କ୍ୟାରେକ୍ଟର ଆସିଲେ ଆଇ କ୍ୟାନ୍ ପ୍ଲେ। ତାହେଲେ ଯଦି ମୁଭି କଥା କହୁଛେ କି ଯେଉଁଟା ଆସୁଛି କ୍ଷୁଦ୍ର ଚଳଚ୍ଚିତ୍ର କଥା ଆମେ କହିବା, ଏଥିରେ ଦୀପାନ୍ୱିତ ଥିଲେ ସେଥିପାଇଁ ଆପଣ ହିରୋଇନ୍ ରଖିଲେନି ନା? ହିରୋଇନ୍ ଅଛନ୍ତି ସାର୍, ଆମକୁ ପରେ ଜଣାପଡ଼ିବ, କାରଣ ଟିଜର୍ରେ ତ ନାହାନ୍ତି। ଜଣେ ଲୋକ ତ ଏତେ କଥା କରିଦେଲାଣି, ବର୍ତ୍ତମାନ ହିରୋଇନ୍ ପାଇଁ ରୋଲ୍ ନରବ ସେଟା ପୁଣି କଣ୍ଟ୍ରୋଭର୍ସି ହେଇଯିବ ଯେ ହିରୋଇନ୍ ଗୋଟେ ହିରୋ ସେ ହେଲେ ଷ୍ଟେଟମେଣ୍ଟ ବି କୋଡ ନା ଗୋଟେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ। ତ ଯେତେବେଳେ ବି ଗୋଟେ ଆକ୍ଟ୍ରେସ୍ କି ହିରୋଇନ୍କୁ ନେଇକରି ମୁଁ କରି ତାକୁ ଗୋଟେ ସେମିତି ସେତିକି ପ୍ରପର୍ ରୋଲ୍ଟେ ଦେବି ଯାକି ଏଇ ଜିନିଷଟା ନହେଉଛି ଗୋଟେ ମାନେ ଏମିତି ଗୋଟେ ଶୋ ପିସ୍ ଭଳିଆ ନହେଉଛି, ଯେଉଁଟାକି ବହୁତ ଆଜିକାଲି ହେଇସାରିଛି। ମୁଁ ସେଟା କେବେ କରିନି, ଯେ ମୋର ଯେଉଁ ବି କାମରେ ଗୋଟେ ଆକ୍ଟ୍ରେସ୍ ରୋଲ୍ ଥାଏ ସେଥିରେ ଗୋଟେ ପ୍ରପର୍ ଆକ୍ଟିଂ ଥାଏ, ତ ସେଇଟା ମୁଁ କରିବି। ତ ବର୍ତ୍ତମାନ ଯଦି ଏଥିରେ ଜଣେ ଆକ୍ଟର ହେଇଯାଉଛି ବର୍ତ୍ତମାନ କାମଟା, ଏ ଫିଲ୍ମରେ ହିରୋ ଫକୀର ମୋହନ ମୁଁ ସପୋର୍ଟିଂ ହିରୋ ଫକୀର ମୋହନ। ଏଇଟା ବି ମାନେ ଆପଣଙ୍କ କଥାକୁ ପ୍ୟାଚ୍ ପକେଇବା ପାଇଁ ଦୀପାନ୍ୱିତ କହିଦେଲେ କି ନାହିଁ ଏଥିରେ ମୁଁ ସପୋର୍ଟ କରୁଛି, ଆଉ ଗୋଟେ ପ୍ୟାଚ୍ ପକେଇ ଦେଉଛି ସେ କ୍ୟାରେକ୍ଟର ସବୁ ହେଇପାରିବ। ସୁମିତ ସାର୍ଙ୍କ ପାଖକୁ ଯିବା। ସାର୍ ଆପଣ ମୁଭି ଦେଖିବାକୁ ଆପଣଙ୍କୁ ପସନ୍ଦ, ଆପଣ ମୁଭି ଦେଖିକିନା ରାଇଟିଂଟା ଷ୍ଟାର୍ଟ କରିଥିଲେ ଲେଖିବା ନା ଆପଣଙ୍କର ମାନେ ଏଇଟା ପେସା? ନା ନା, ଆକ୍ଚୁଆଲି ମୁଁ ଲେଖାଲେଖି କରେ, ତାଠୁ ଏହା ଆଗରୁ ତିନିଟା ବହି ପବ୍ଲିଶ ମୋର ହେଇଛି, ଆଉ ସ୍କ୍ରିପ୍ଟ ବି କିଛି ସିଦ୍ଧାର୍ଥ ଗୌତମଙ୍କ ସହିତ ଆମେ କାମ କରିଛୁ ସର୍ଟ ଫିଲ୍ମ ପାଇଁ, ତାପରେ କିଛି ଫିଲ୍ମର ଲିରିକ୍ସ ଗୀତ ଏମିତି ଏଗୁଡ଼ା ସବୁ, ତା ଭିତରେ କିଛି କିଛି ଯାହା ବି ମୁଁ କହି ନପାରେ ସାମ୍ନାରେ ତାକୁ କଲମରେ ଉତାରିବାକୁ ଚେଷ୍ଟା କରେ। ଆଉ ହୁଏତ ଏଇ ଯେଉଁ ଜିନିଷଟା ଏଇ ଯେଉଁ ଆମେ ସିନେମା ଭିତରେ ଯେଉଁଟା କହିଛୁ, ହୁଏତ ଆମେ ଚାହୁଁଥିଲୁ ସମସ୍ତଙ୍କ କାନରେ ପଡ଼ୁ, ଆଉ ତା'ର ହିଁ ମିଡ଼ିଆ ଯେଉଁ ମାଧ୍ୟମଟା ହେଉଛି ଏଇଟା, କେବଳ ସିନେମା ଥ୍ରୁରେ ହିଁ କହିହେବ, କାରଣ ଆଜିକାଲି କେହି ପଢ଼ିବାକୁ ହିଁ ତ ଚାହୁଁଛନ୍ତି କି ଚାହୁଁନାହାନ୍ତି ସେଟା ବି ଆମ ସିନେମା କହିବ। ଆଉ ସେଥିଲାଗି କେଉଁ ହିସାବରେ ଗଲେ ତାଙ୍କ ପାଖରେ ସେମାନେ ପହଞ୍ଚିବେ, ଆମ କଥାଟା ତାଙ୍କ କାନରେ ବାଜିବ ସେଥିପାଇଁ। ଏଇଟା କେତେ ଦିନର ଘଟଣା, ଆପଣ କେବେ ଦେଖିଲେ କେବେ ଷ୍ଟାର୍ଟ କଲେ? ଏଇଟା ହେଉଛି 2020 ମାନେ ଯେଉଁ କୋଭିଡ଼ ଟାଇମ୍ରେ ଜଷ୍ଟ କିଛି ସମୟ ଯେଉଁ ଗ୍ୟାପ୍ ମିଳେ ବୁଲାବୁଲି କରିବା ପାଇଁ, ସେଇଠୁ ସେଇ କୋଭିଡ଼ ଟାଇମ୍ରେ ହିଁ ଲେଖା। ଆଉ ଆମେ ତାପରେ ଯେଉଁ ପରମିସନ୍ ପାଇଁ ସୁଟିଂ, ଯେତେବେଳେ ଆମେ ଯେହେତୁ ନାଲକୋ ଛକ ଉପରେ ସୁଟିଂ କରିବାକୁ ନାଇଟ୍ କର୍ଫ୍ୟୁ ଚାଲିଥିଲା, ତା ପାଇଁ ଆମେ ପରମିସନ୍ ପାଇଁ ବି ପାଖାପାଖି ଦେଢ଼ ମାସ ଦୁଇ ମାସ ଖାଲି ରାତିରେ ସୁଟିଂ ପାଇଁ ବି ଇଏ କରିଥିଲୁ, ପରମିସନ୍ ମିଳିନଥିଲା। ତାପରେ ପୁଣି ଆମେ ପାଖାପାଖି ମାର୍ଚ୍ଚ 8-9 ବେଳକୁ ସୁଟିଂ କଲୁ 2021, ଜୁନ 2011 ଜୁନ 11 ଆମେ କଳ୍ପନାର କୋଲାଜରେ ଫାର୍ଷ୍ଟ ଟାଇମ୍ ରିଲିଜ୍ କଲୁ, ଫାର୍ଷ୍ଟ ଟାଇମ୍ ଯେଉଁଟା କହିଲେ। ହଁ, ତାପରେ ଏବେ ଆମେ ବହୁତ ସମୟ ହେଇଗଲାଣି ସେବେ ଲେଖିବା ଭିତରେ, ଆଉ ଏଇ ପ୍ରୋସେସଟା ଚାଲିବା ଭିତରେ ବହୁତ ସମୟ ହେଇଗଲାଣି। ଆ ଭିତରେ କିଛି ଆଉ କିଛି ସେମିତି ଦେଖିଛନ୍ତି କି ଯୋଉଟା ଷ୍ଟାର୍ଟ କରିଛନ୍ତି କି ନେକ୍ସଟ ବୋଲି ଭାବିଛନ୍ତି? ହଁ, ସେ ସବୁ କାମ ଚାଲିଛି, କିଛି ଆଉ ଗୋଟେ ଆସିବାର ଅଛି ଯେ ତାର ଆଇରନ୍ ମ୍ୟାନ୍ କରିକି ଷ୍ଟାର୍ କାଷ୍ଟ ସେମ୍ ରହିବେ ନା ସେଟା ଏବେ ରିଭିଲ କରିବାଟା ଠିକ ନୁହଁ? ଷ୍ଟାର୍ କାଷ୍ଟ ତ ବୋଧହୁଏ ସେଇମାନେ ହିଁ ରହିବେ, ଆଉ ଡାଇରେକ୍ଟରଙ୍କୁ ଅଲରେଡି ଡାଇରେକ୍ଟର ଆକ୍ଟର ଦୁଇ ଜଣ ଯାକ ଅଲମୋଷ୍ଟ ଜାଣିଛନ୍ତି ଷ୍ଟୋରି, ଆଉ ସେ ତା ଉପରେ କାମ ଚାଲିଛି। ଆଉ ତାକୁ ଛାଡ଼ିଲେ ଏଇ ଯେଉଁ ଏଇଟା ଯେଉଁ ଆପଣ କହିଲେ ନା କି ମୁଁ 2020 ଲେଖିଥିଲି, ଆସି 2022 ହେଲାଣି, ଏଇ ଯେଉଁ ଡିଷ୍ଟାନ୍ସଟା ହେଇଗଲାଣି, ପଛେ ଆଉ କିଛି ଦିନ ଯାଉ ମାନେ 2023 ଭିତରେ ହଉ, କିନ୍ତୁ ସମସ୍ତ ଲୋକଙ୍କ ପାଖରେ ପହଞ୍ଚି ଯାଉ, ଆଉ ତାପରେ ଲୋକ ଏଇଭଳିଆ ମୋତେ ପିକ୍ଚର ନ କରିବାକୁ ବାଧ୍ୟ କରନ୍ତୁ, ମାନେ ମୁଁ ଏଇଭଳିଆ ଏଇ ଯେଉଁ କନଭେ କରୁଛି ନା ମୁଁ ମାନେ ଏଇ ଯେଉଁ ମେସେଜଟା ଲେଖିବାକୁ ନ ପଡ଼ୁ, ହଁ ଲେଖିବାକୁ ନ ପଡ଼ୁ କହିପାରିବେ, କୋହରୁ ବାହାରୁଛି, କାରଣ ଏଇଟା ଜିନିଷଟା ଆଉ ଯେମିତି ମୋତେ କେହି ନ କୁହନ୍ତୁ କି ନା ଏଇଭଳିଆ ଲେଖ ବୋଲି କି ଏମିତି ଦରକାର, ମୁଁ ସେଇଟା ମୁଁ ବି ଚାହୁଁଛି କି ଯେ ନା ନ ହଉ, ମୋତେ ସେମିତି ସିଚୁଏସନ୍ ନ ମିଳୁ କି ଯେ ମୋତେ ଲେଖିବାକୁ ପଡ଼ୁ ସେ ଜିନିଷ। ଯେଉଁ କୁହନ୍ତି କି ପଇସା ଆଉ ନିଶା, କେଉଁଠି ଆପଣଙ୍କୁ ଲାଗେ କି ଆପଣ ଏଥିରେ ଛନ୍ଦି ହେଇଯାଇଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ସାଟିସ୍ଫାଏଡ୍ ଏଇ ଲାଇନ୍ରେ? ଯଦି ଆମେ ସବୁ ଏଥିରେ ସବୁ କନେକ୍ସନ୍ ଆସୁଛି, କ୍ଷୁଦ୍ର ଫିଲ୍ମର ଆସୁଛି, ଆକ୍ଟିଂର ବି ଆସୁଛି, ରାଇଟିଂର ବି ଆସୁଛି, ଆପଣ ଯେମିତି କହିଲେ ପ୍ରଡ୍ୟୁସର୍ଙ୍କର ବି ନିହାତି ଦରକାର, ଏଥିରେ ଗୋଟେ ବଡ଼ ସପୋର୍ଟ ଦରକାର, ତ ଏଇ ଆ ଉପରେ କ'ଣ ରହିବ ଆପଣଙ୍କର ମତାମତ? ପର୍ସନାଲି ବିଲିଭ୍ କରେ ଗୋଟେ ସିନେମାକୁ
ସିନେମା ଆର୍ଟ ବଟ୍ ମୁଁ ସିନେମାକୁ ଗୋଟେ ପ୍ରଡ଼କ୍ଟ ଭଳିଆ ଟ୍ରିଟ୍ କରେ। ଯଦି ଗୋଟେ ପ୍ରଡ଼କ୍ଟଟେ ତିଆରି କରିବା ପାଇଁ ପଇସା ଲାଗୁଛି, ଫାଇନାନ୍ସିଆଲ ରିକ୍ୱାୟାରମେଣ୍ଟ ରହୁଛି, ଦେନ୍ ସେ ପ୍ରଡ଼କ୍ଟ ଅଧିକ ଲୋକମାନେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ପହଞ୍ଚିବ କେମିତି? ଥ୍ରୁ ସେଲିଂ, ପ୍ରଡ଼କ୍ଟଟା ସେଲ୍ ହେବା ଦରକାର। ମୋର ସିମ୍ପଲ ଏତିକି ଜିନିଷ, ଗୋଟେ ଇଟ୍ସ ଏ ପ୍ରଡ଼କ୍ଟ, ଇଟ୍ ସୁଡ୍ ସେଲ୍। ବର୍ତ୍ତମାନ ତା ଭିତରେ ମୁଁ ଆର୍ଟ ଦେବି, ତା ଭିତରେ ମୁଁ କେତେ କାମ ମାନେ ଅଲଗା ଏଲିମେଣ୍ଟସ୍ ଦେବି, ନାଚ ଗୀତ କେତେ ଦେବି, ସେଟା ଦ୍ୟାଟ୍ ଇଜ୍ ମାନେ ଦ୍ୟାଟ୍ ଇଜ୍ ମାଇ ଭଏସ୍। ବଟ୍ ଏଗେନ୍ ଆଟ୍ ଦ ଏଣ୍ଡ ଅଫ୍ ଦ ଡେ ମୁଁ ମାର୍କେଟ୍ ପାଇଁ, ମୋ ଲୋକଙ୍କ ପାଇଁ, ଅଡ଼ିଏନ୍ସ ପାଇଁ ଗୋଟେ ପ୍ରଡ଼କ୍ଟଟେ ତିଆରି କରୁଛି। ତ ଅଫକୋର୍ସ ପଇସା ଇମ୍ପୋର୍ଟାଣ୍ଟ, କାରଣ ଯେଉଁ ଜିନିଷଟା ଆମେ ଇନଭେଷ୍ଟ କରୁଛେ, ଆର୍ ଓ ଆଇ, ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ଇଜ୍ ଇମ୍ପୋର୍ଟାଣ୍ଟ। ଏବେ ଦୀପାନନ୍ଦଙ୍କ ପାଇଁ ବି ମୋର ଲାଷ୍ଟ ପ୍ରଶ୍ନ ରହିବ। ଆପଣ ଲିଡ୍ କରୁଛନ୍ତି, ଆପଣ ଆମେ ଆପଣଙ୍କୁ ହିଁ ଦେଖିବୁ, ତ ଆପଣ ଦର୍ଶକଙ୍କୁ ଆପଣ କ'ଣ କହିବେ ଏଇ ମୁଭି ବିଷୟରେ, ଏଇ ଯେଉଁ ଯାହା ଆପଣ 25 ତାରିଖରେ ସେପ୍ଟେମ୍ବର 25ରେ ଯେଉଁଟା ଆସିବାକୁ ଯାଉଛି, ଆପଣ କ'ଣ କହିବେ? ଯେମିତି ମୁଁ କହିଲି ଭାଇ, ଯେମିତି କହିଲେ ଆମର ଗୋଟେ ଲକ୍ଷ୍ୟ କି ଏଇଟା ସବୁ ଓଡ଼ିଆ ଘରେ ଏଇ ଫିଲ୍ମଟା ପହଞ୍ଚିବା ଦରକାର। ଏ ଫିଲ୍ମରେ ଯାହା ବି ଅନ୍ତଃସ୍ୱରଟା ଅଛି ସେଇଟା ସମସ୍ତେ ଖାଲି ଫିଲ୍ମ ଦେଖିଦେଲେ ହେବନି, ତାକୁ ରିଏଲାଇଜ୍ କରିବା ଦରକାର କି ଆମେ ଏଇ ସମୟରେ ଆମ ଭାଷା, ଆମ ଆମ ସଂସ୍କୃତି, ତା ପାଇଁ ଆମର ଗୋଟେ ଯୁବପିଢ଼ି ହିସାବରେ ଆମର କ'ଣଟା ଅବଦାନ ରହିଛି। ତ ଏଇଟା ଗଲା ଫିଲ୍ମ ବିଷୟରେ। ତ ବାକି ରହିଲା କଣ୍ଟେଣ୍ଟକୁ, କଣ୍ଟେଣ୍ଟ ପାଇଁ ତ ମୁଁ କହିବି ଫିଲ୍ମଟା ଦେଖିବା ସହିତ ଦୟାକରି ସମସ୍ତେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତେବେ ଆମ ସହିତ ଥିଲେ ବ୍ୟାସେ ଶୁଣୁଚ ମୁଭିର ସମସ୍ତ, ତାଙ୍କର ଡାଇରେକ୍ଟର ଥିଲେ, ଆମର ରାଇଟର ଥିଲେ, ଆକ୍ଟର ଥିଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମକୁ ସମୟ ଦେଲେ, ସେଥିପାଇଁ ଆପଣ ତିନି ଜଣଙ୍କୁ ଧନ୍ୟବାଦ। ତେବେ ଆଜି ତ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।